ଘାଟି ତଳକୁ ଖସିଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ଟାଉନ୍ ଥାନା ଅନ୍ତର୍ଗତ ଜୁଡ଼ିଆ ଘାଟି ତଳକୁ ଖସିଲା ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ମୃତ ହୋଇଥିବା ବେଳେ ହେଲ୍ପର ଗୁରୁତର ଅଛନ୍ତି। ମୃତକ ଡ୍ରାଇଭରଙ୍କ ପରିଚୟ ମିଳିପାରି ନାହିଁ। ଆଜି ସକାଳ 7ଟା ବେଳେ ଟ୍ରକ୍ଟି କଲିକତା ଅଭିମୁଖେ ଯାଉଥିବା ବେଳେ ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ୁଥିଲା। ତେବେ ପଥରରେ ଟ୍ରକ୍ଟି ଚାପି ହୋଇ ରହିଥିବା ବେଳେ ଡ୍ରାଇଭର ମଧ୍ୟ ଟ୍ରକ୍ ସହିତ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ହେଲ୍ପରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।